ଇଡି ଆଗରେ ଖଗେଶ୍ୱର ହଡ଼ପଡ଼, ବିଜେଡି ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼, ଟଙ୍କା ନେଣଦେଣର ବଡ଼ ପ୍ରମାଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ। ଅର୍ଚ୍ଚନା ଓ ଜଗବନ୍ଧୁ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 2 କୋଟି। ଶ୍ରଦ୍ଧାଞ୍ଜଳିଙ୍କୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁ ଜାଣିବି କାହିଁକି ଘଣ୍ଟ ଘୋଡ଼ାଉଥିଲା କମିଶନରେଟ୍ ପୋଲିସ। ଆଗକୁ ହୋଇପାରେ ସାମ୍ନାସାମ୍ନି ଜେରା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ କ'ଣ ସମ୍ପର୍କ ଖଗେଶ୍ୱରର? କେବେଠାରୁ ସେ ବନିଲା ପାର୍ଟନର? କେବେ କେବେ କାହାଠାରୁ କେତେ ଟଙ୍କା ନେଇଛି ଖଗେଶ୍ୱର? କାହିଁକି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଗାଡ଼ି ଇଏମ୍ଆଇ ଦେଉଥିଲା ଖଗେଶ୍ୱର? ଶନିବାର ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଫଡ଼ବଡ଼ ହୋଇଯାଉଛି ଖଗେଶ୍ୱର। ଏପଟେ ନାଗଚାନ୍ଦ ସାମ୍ରାଜ୍ୟର ଖୋଲତାଡ଼ ଆରମ୍ଭ। ଆକାଉଣ୍ଟ ଖୋଲତାଡ଼ ବେଳେ ଇଡି ଜାଣିବାକୁ ପାଇଛି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦର ଆକାଉଣ୍ଟରେ ମୋଟ 2 କୋଟି ନଗଦ ଟଙ୍କା ଡିପୋଜିଟ୍ କରାଯାଇଛି। ମୋଟ 5 ଆକାଉଣ୍ଟରେ ବିଭିନ୍ନ ସମୟରେ ନଗଦ ଟଙ୍କା ଡିପୋଜିଟ୍ କରାଯାଇଛି। ଓଡ଼ିଶା ଭିତରୁ ହିଁ ଏହି ଟଙ୍କା କାରବାର କରାଯାଇଛି। ତେବେ ଟଙ୍କାଗୁଡ଼ିକ କିଏ କାହିଁକି କ'ଣ ପାଇଁ ଆଉ କେଉଁ ଉଦ୍ଦେଶ୍ୟରେ ଡିପୋଜିଟ୍ କରିଛି ସେ ନେଇ ବ୍ୟାଙ୍କ ଯାଇ ସିସିଟିଭି ଫୁଟେଜ୍ ଆଧାରରେ ଖୋଲତାଡ଼ କରିବ ଇଡି। ତେବେ ଜଗବନ୍ଧୁଙ୍କ ଅପେକ୍ଷା ଅର୍ଚ୍ଚନାଙ୍କ ଆକାଉଣ୍ଟ ଅଧିକ ଟଙ୍କା ଡିପୋଜିଟ୍ କରାଯାଇଛି। ସେପଟେ ଶ୍ରଦ୍ଧାଞ୍ଜଳି ଗାଏବ ହେବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କୁଆଡ଼େ କଲେ ଶ୍ରଦ୍ଧାଞ୍ଜଳି? ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ରହିଛି କି ନାଗ କେଳେଙ୍କାରୀର ବଡ଼ ପ୍ରମାଣ? ଅର୍ଚ୍ଚନା ନାଗ ଫାଶରେ ବିଜେଡିର ମନ୍ତ୍ରୀ ଜଗନ୍ନାଥ ସାରକା, ପ୍ରତାପ ଦେବ, ବିଧାୟକ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୂର୍ଯ୍ୟ ପାତ୍ର, ସୁଧାଂଶୁ ଶେଖର ପରିଡ଼ା ଫସିଥିବାର ବଡ଼ ଅଭିଯୋଗ। ଆହୁରି ଅନେକଙ୍କ ନାଁକୁ ନେଇ ବି ଚର୍ଚ୍ଚା। ପୋଲ୍ ଖୋଲିଯିବା ଭୟରେ କମିଶନରେଟ୍ ପୋଲିସର ସାଂଘାତିକ ଷଡ଼ଯନ୍ତ୍ର ଆସିଛି ସାମ୍ନାକୁ। ଖଗେଶ୍ୱରକୁ କାହିଁକି ଛାଡ଼ି ଦେଇଥିଲା କମିଶନରେଟ୍ ପୋଲିସ? ଅର୍ଚ୍ଚନାଙ୍କ ବ୍ୟାଙ୍କ ଡିଟେଲ୍ସରୁ କେମିତି ମିଳିଲାନି ତଥ୍ୟ? କାହିଁକି ଅର୍ଚ୍ଚନା ଗିରଫର 15 ଦିନ ପରେ କାହିଁକି ଗିରଫ ହେଲେ ଜଗବନ୍ଧୁ? କୁଆଡ଼େ ଗଲା ଲ୍ୟାପଟପ୍, ପେନ୍ଡ୍ରାଇଭ୍, ଡାଏରୀ? କାହା ନାଁ କହିବ ଖଗେଶ୍ୱର? କାହାର ସମ୍ପୃକ୍ତି କଥା କହିବ? ମନ୍ତ୍ରୀ ବିଧାୟକଙ୍କ ନାଁ କହିବ କି? ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସେପଟେ 50 ଲକ୍ଷର ଆର୍ଥିକ କାରବାର କାହିଁକି କରିଥିଲା ଖଗେଶ୍ୱର? ଯଦି ଆକାଉଣ୍ଟରେ 50 ଲକ୍ଷ, ତେବେ ନଗଦ କେତେ କାରବାର କରିଛି ସେ ନେଇ ପଚରାଯାଉଛି ପ୍ରଶ୍ନ। ଖଗେଶ୍ୱରକୁ ଜେରା ପରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଏକାଠି ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଆଗକୁ କାହା ପାଳି? କିଏ ଆସିବ ଇଡି ପଞ୍ଛାକୁ? କାହାକୁ ନୋଟିସ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? ତାକୁ ନେଇ ବ୍ଲାକ୍ମେଲିଂର ଶିକାର ନେତା ମନ୍ତ୍ରୀଙ୍କ ଟେନ୍ସନ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।